ବିଭତ୍ସ ଏବଂ ଭୟଙ୍କର ସମ୍ପତ୍ତି ପାଇଁ ଜୀଅନ୍ତା ଜାଳିଦେଲେ। ସମ୍ବଲପୁର ସଦର ଥାନା ବାନେଶ୍ୱର ସାପ୍ତାହିକ ବଜାରରେ ମା ଝିଅଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ସମ୍ପତ୍ତି ପାଇଁ ଜୀଅନ୍ତା ଜାଳିଦେଇଥିବା ଅଭିଯୋଗ। ତେବେ ରୋଷେଇ ଘରେ ନିଆଁ ଲାଗି ଝିଅ ଜଳି ଯାଇଥିବା ବେଳେ ଅନ୍ୟ ଏକ କୋଠରୀରୁ ଶୋଇଥିବା ଅବସ୍ଥାରେ ମିଳିଛି ମାଙ୍କର ମୃତଦେହ। ମୃତ ମା ହେଉଛନ୍ତି ସ୍ନେହଲତା ଦୀକ୍ଷିତ ଏବଂ ଝିଅ ସୌରେନ୍ଦ୍ର ଦୀକ୍ଷିତ। ବିଳମ୍ବିତ ରାତିରେ ରୋଷେଇ ଘରେ ନିଆଁ ଲାଗିଥିବା ଦେଖି ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସଦର ଥାନା ପୋଲିସ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହାପରେ ନିକଟସ୍ଥ ଏକ କୋଠରୀରେ ମାଙ୍କର ମୃତଦେହ ପଡ଼ିଥିବା ଦେଖିଥିଲା ପୋଲିସ। ପୋଲିସ ଶବ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଉଭୟ ମୃତ୍ୟୁ ଦୁର୍ଘଟଣା, ହତ୍ୟା ନା ଆଉ କିଛି ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗତକାଲି ରାତି ଦଶଟା ପାଖାପାଖି ଆମ ସଦର ଥାନା ପାଖକୁ ଗୋଟେ ଖବର ଆସିଥିଲା ଆଇସିଙ୍କ ପାଖକୁ, ଯେଉଁ ଉପର ଘରୁ ନିଆଁ ବା ଯେଉଁ ଜଳିକି ବାହାରୁଛି ବୋଲି। ତ ସେଥିରେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଯେଉଁ ଲୋକାଲ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ସାଇଡ଼ରେ ଯେଉଁ କାନ୍ଥ ଅଛି ଉପରେ ଦେଖିଲା ଟାଇମ୍ରେ ଝରକା ପଟୁ ଦେଖିଲେ ଯେ ଯେଉଁ ସୌରେନ୍ଦ୍ର ଦୀକ୍ଷିତ ବୋଲି ଯିଏ ଅଛନ୍ତି ତାଙ୍କର ଗୋଟେ ବଡି ପୋଡ଼ିକି ଜଳୁଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଆସିଥିଲେ ଏବଂ ତାଙ୍କର ଭିତର ପଟୁ ଗୋଟେ ସାଇଡ଼ର ଯେଉଁ ସିଡ଼ି ପଟୁ ଘରଟା ଯେଉଁ ଡୋରଟା ସେଟା ଲକ୍ ଥିଲା ଏବଂ ଆଉ ଗୋଟେ ସାଇଡ଼ ରାସ୍ତା ଯେଉଁଟା ଅଛି ସେଟା ଖୋଲା ଥିଲା। ତ ଆମେ ସେପଟେ ପଶିକିରି ସାଙ୍ଗେ ସାଙ୍ଗେ ଆମର ପାଣି ଦେଇକିରି ନିଆଁ ଲିଭେଇଥିଲେ ଏବଂ ପୁଣି ଦେଖିଲା ଟାଇମ୍ରେ ଆଉ ତାଙ୍କର ମା ଯେଉଁ ଅଛନ୍ତି 98 ଇୟର୍ସ ଥିଲେ ସେ ବି ତାଙ୍କର ଡେଥ୍ ହେଇକିରି ଆଉ ଗୋଟେ ରୁମ୍ରେ ପଡ଼ିଛନ୍ତି। ତ ବର୍ତ୍ତମାନ ସେଟା ସାଙ୍ଗେ ସାଙ୍ଗେ ଆମର ଉପରସ୍ଥ ଅଧିକାରୀ ଆମର ଏସ୍ପି ସମ୍ବଲପୁର ସାହୁଙ୍କୁ ଜଣାଇଲା ପରେ ଆମର ରାତିରେ ଆମେ ଦେଖିଥିଲୁ ଏବଂ ଯେହେତୁ ରାତି ହେଇଥିଲା ତ ବର୍ତ୍ତମାନ ସକାଳେ ଆମର DFSL ଟିମ୍ ଏବଂ ଅନ୍ୟାନ୍ୟ ଆମର ଅଫିସର ସବୁ ଆସିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ଆସିଲା ବେଳକୁ ଆଉ ମୋତେ ଭୁକିକି ନେଇ ଦେଲେ, ତାଙ୍କର ଜୀବନ ଦୁଇ ଜଣଙ୍କର ପଳେଇ ସାରିଥିଲା। ଖାଲି ମାଆକୁ ଦେଖିଲି ପଡ଼ିଥିଲି, ହେଲେ ବି ଛିଙ୍କି ନେଇଗଲି ଆଉ ନାନୀର ପାଖକୁ ଯାଇକି ବି ନେଇଗଲି। ଦୌଡ଼ିନି ସାର୍, ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ମଳୟ ଭୋଇ ରହିଛନ୍ତି। ମଳୟ, ବର୍ତ୍ତମାନ କୁହାଯାଉଛି ବା ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, ସମ୍ପତ୍ତି ପାଇଁ ହତ୍ୟା କରାଯାଇଥାଇପାରେ, ଏ ଅଭିଯୋଗ ବର୍ତ୍ତମାନ ପରିବାର ପକ୍ଷରୁ କରାଯାଉଛି। ପରିବାରର ଗୋଟିଏ ପଟେ ଅଦସ୍ଥ ଶବ ରୋଷେଇ ଘରେ ରହିଛି, ଅନ୍ୟ ଗୋଟିଏ ମା ସହିତ ତାଙ୍କର ମୃତ୍ୟୁ ହେଉଛି। ଉଭୟ ମା ଓ ଝିଅ କହିଥିବାର ଶବ ବର୍ତ୍ତମାନ ମଳୟ, ମୁଁ ଆପଣଙ୍କ ପାଖକୁ ଫେରିବି। ତେବେ ବିଳମ୍ବିତ ରାତିରେ ରୋଷେଇ ଘରେ ନିଆଁ ଲାଗିଥିବା ପଡ଼ୋଶୀ ପ୍ରଥମେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ଟ୍ୱିଷ୍ଟ ଏହା ଯେ ସମ୍ପତ୍ତି ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଘଟଣା ନୂଆ ମୋଡ଼ ନେଇଛି। ଅଭିଯୋଗ ଆସୁଛି ଯେ ସମ୍ପତ୍ତି ଲୋଭରେ ହତ୍ୟା କରାଯାଇଥାଇପାରେ। ତେବେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇପାରିବ, କିନ୍ତୁ ମଳୟ ଭାଇ ପୁଣି ଥରେ ଯୋଡ଼ି ହୋଇସାରିଛନ୍ତି ଆମ ସହିତ। ମଳୟ, ଅଭାବନୀୟ ଘଟଣା, କିନ୍ତୁ ଘଟଣାରେ ନୂଆ ଟ୍ୱିଷ୍ଟ ଯେ ସମ୍ପତ୍ତି ଲୋଭ ମୃତ୍ୟୁର କାରଣ ହୋଇପାରେ। ପୁରାପୁରି ଦେଖିବା ଘଟଣାକୁ ନେଇକି ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ସମ୍ପତ୍ତି ଲୋଭ ନେଇକି ହତ୍ୟା କରାଯାଇଛି ବୋଲି ଗୋଟେ ପ୍ରକାର ତାଙ୍କର ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଯେଉଁ ଝିଅ ଜଣଙ୍କ ମୃତ୍ୟୁ ହେଇଛି ରୋଷେଇ ଘର ଭିତରେ, ଅଧସ୍ତ ଅବସ୍ଥାରେ ତାଙ୍କର ଶବ ଉଦ୍ଧାର କରି ତାଙ୍କର ଭଉଣୀ ପ୍ରତୀକ୍ଷା ରଖୁଥିଲେ, ସେ ଅଧିକ ଅଭିଯୋଗ ଆଣିଥିଲେ ଯେ କୌଣସି ପ୍ରକାର ଦୁର୍ଘଟଣା ନୁହେଁ, ଘଟଣା ନୁହେଁ, ଇଏ କୋଉଠି ନା କୋଉଠି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଗୋଟିଏ ପଟେ ମାଙ୍କୁ ଆଉ ଗୋଟିଏ ପଟେ ତାଙ୍କ ଝିଅଙ୍କୁ। ଆପଣ ଦେଖିଥିବେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି ଦୁଇଟି, ଗୋଟିଏ ଏପଟେ ପଟରୁ ସାମ୍ନାରେ ଆସୁଛି ଯେ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଗ୍ୟାସ ଚୁଲାର ନିଆଁରେ ଜଣଙ୍କର ଜୀବନ ଯାଇଛି, ନିଆଁରେ ଜଳିକି ଜଣଙ୍କ ଜୀବନ ଯାଇଛି। ଆଉ ଗୋଟିଏ ପଟରେ ମାଆର ମଧ୍ୟ ଶବ ଉଦ୍ଧାର ହେଉଛି, ଅବସ୍ଥାରେ ତାଙ୍କ ମୃତ୍ୟୁ ହେଉଛି। କୋଉଠି ନା କୋଉଠି ଉଭୟ ଘଟଣାକୁ ଦେଖିଲେ ପୁରାପୁରି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, କାହିଁକି ନା ସମ୍ପତ୍ତି ଲୋଭରେ ଏ ହତ୍ୟା କରିଥିବା ମଧ୍ୟ ଗୋଟେ ପ୍ରକାର ତାଙ୍କର ପରିବାର ଲୋକେ ପୁରାପୁରି ସ୍ପଷ୍ଟ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ କି କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପୁରାପୁରି ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିନି। ପୋଲିସ କ'ଣ କହୁଛି ତାପରେ ନଜର ରହିବ, ତଦନ୍ତ ଯେତେବେଳେ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ, ରହିଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।